ପାଗଳାଟା ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ ୟା ଭିତରେ ତୁ କାନ୍ଦି ସାରିଲୁଣି ଆଉ ଯୋଉଦିନ ତୋର ମାଟା ମରିଯିବ ସେ କଥା ତ ମୁଁ ଶୁଣିପାରିବିନି କି ସହିପାରିବିନି ଜାଣିଛୁ ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ଯୋଉଦିନ ତୋ କୁକେରି ଘର ଉଠିବ ତୋ କୁକେରି ସାଙ୍ଗରେ ମୋ କୁକେରି ଘର ଉଠିବ Several days later. What?